ଗୋଟେ ଦିବାଳୀ ମାନିବ ଦୀପାବଳି ତ ହେଇନି ସେଦିନ ଆଜି ପାଇଁ ସବୁ ରଖିଦେଇଥିଲେ ବାଣ ଆଜି ଆଉ ସେ ଯେଉଁ କହୁଛନ୍ତି କ'ଣ ପ୍ରଦୂଷଣ କଥା ଆଜି ଆଉ କିଛି ମାନିବେନି ଆଜି ଆଉ ଆଜି ଠିକ୍ ଅଛି ଆଜି କି ଆଜି ଆଜି ହେବ ରିଅଲ୍ ସେଲିବ୍ରେସନ୍ ଦିବାଳୀ ତ ସରିଯାଇଛି କିନ୍ତୁ ଆଜି ହେବ ରିଅଲ୍ ସେଲିବ୍ରେସନ୍ ଆଜି ଆମ ସାଥିରେ ଯଦି ଆମେ କହିବା ପିସିଆର୍ରେ ଯେଉଁ ଟିମ୍ ରହିଛନ୍ତି ଯେଉଁମାନେ କି ପୁରା ବିଲକୁଲ କୋଡ଼ିନେଟ୍ କରୁଛନ୍ତି ମ୍ୟାଚ୍ କିନ୍ତୁ ବଢ଼ିଆ ଏନ୍ଜୟ କରୁଛନ୍ତି କିନ୍ତୁ ପ୍ରୋଗ୍ରାମ୍କୁ ବି କୋଡ଼ିନେଟ୍ କରୁଛନ୍ତି ସେମାନଙ୍କର ବି ଜୋସ୍ ବେଶ୍ ହାଇ ରହିଛି ଟିକିଏ ତାଙ୍କୁ ପଚାରିଦେବା ବ୍ରେକ୍ ନେଇଯିବା ଏଇଠି ତାଙ୍କ ପାଖରୁ ତପନ ଭାଇ ମ୍ୟାଚ୍ ପୁରା ଭରପୁର ଆପଣ ଏନ୍ଜୟ କରୁଛନ୍ତି ଆଜି ଦେଖୁଛି କମାଣ୍ଡ ବି ଦେଉଛନ୍ତି କାମ ବି କରୁଛନ୍ତି ଏବଂ ଗେମ୍ର ଗୋଟେ ପଲ୍ ବି ଆପଣ ମିସ୍ କରୁନାହାନ୍ତି କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ ଅବଭିୟସ୍ଲି ବହୁତ ବଢ଼ିଆ ମ୍ୟାଚ୍ ହେବ ଆମେ ଯାହା ଏକ୍ସପେକ୍ଟ କରିଥିଲୁ ଆଉ ତାଠୁ ବେଟର୍ ପରଫର୍ମାନ୍ସ ଆମର ଇଣ୍ଡିଆ ଦେଇପାରିଛି ବର୍ତ୍ତମାନ ଆଉ ୱାନଖେଡ଼ ଇତିହାସ ଯାହା କୁହେ ୱାନଖେଡ଼ ଇତିହାସରେ ଅଲମୋଷ୍ଟ 300 ଏଭବ୍ ମୋଷ୍ଟ ଅଫ୍ ଦ ଟାଇମ୍ କେବେ ଚେସ୍ ହେଇନି ବୋଧ ହୁଏ କେବେ ବି ଚେସ୍ ହେଇନି କିନ୍ତୁ ଆଜି ଯେଭଳିଆ ଟାର୍ଗେଟ୍ ଗୋଟେ ଦେଇଛି 398 ଅବଭିୟସ୍ଲି ବିଲକୁଲ ତ ଏବେ ମୁଡ୍ ନାହିଁ ମୋର ସେ ଯେଉଁ ଗୀତ ଗାଇବା ପାଇଁ ଏବେ ଟିକେ ମୁଁ ମାନେ ଏକ୍ସାଇଟ୍ ହେଇଯାଇଛି ମାନେ ଅତ୍ୟଧିକ ଏକ୍ସାଇଟେଡ଼୍ ଓକେ ତ ଏବେ ଆସୁନି ମାନେ ଟୋନ୍ରେ ଗୀତ ଆସୁନି ଏବେ ଖାଲି ହିନ୍ଦୁସ୍ତାନ ଜିନ୍ଦାବାଦ ଠିକ୍ ଅଛି ଟିମ୍ ଇଣ୍ଡିଆ ହିପିପୁରରେ ସମସ୍ତେ ଗୋଟିଏ କଥା କହୁଛନ୍ତି ତେଣୁ ପୁରା ମାହୋଲ ବେଶ୍ ସରଗରମ ରହିଛି ଆମର ନ୍ୟାସନାଲ୍ ଟିମ୍ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ବେଶ୍ ଖେଳକୁ ଏନ୍ଜୟ କରୁଛନ୍ତି ମାନସ ଭାଇ ଆଜି ଖେଳ କେମିତି ଲାଗୁଛି ଆପଣଙ୍କ ମ୍ୟାଚ୍ ପୁରା ଏକଦମ ମଜାଦାର ଖେଳରେ ଆଉ କିଛି କହିବାର ନାହିଁ କାରଣ ସମସ୍ତେ କହିସାରିଲେଣି ଯାହା କହିଲେ ବି ପୁରୁଣା ହେଇଯିବ ଖାଲି ଦେଖିବାର ଅଛି କେବଳ ଏତିକି ଯାହା ଯେତେ ଶବ୍ଦ ପ୍ରୟୋଗ କଲେ ବି କମ୍ ହେଇଯିବ କେବଳ ହିପିପୁରରେ ଚକ୍ଦେ ଇଣ୍ଡିଆ ଚକ୍ଦେ ଇଣ୍ଡିଆ ଆମ ସାଥିରେ ଆଶିଷ ବି ରହିଛନ୍ତି ଆମ ସାଥିରେ ଦେଖନ୍ତୁ କିଛି ପ୍ଲେୟର ଏଇଠି ଫ୍ୟାନ୍ସ ରହିଛନ୍ତି ଯେଉଁମାନେ ମାନେ ପଛରେ ପଛରେ ରହି କ୍ୟାମେରା ପଛରେ ଚିୟର ଅପ୍ କରୁଛନ୍ତି କିନ୍ତୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ରାଜି ନାହାନ୍ତି ଆଶିଷ ରହିଛନ୍ତି ଆଶିଷ ଖେଳକୁ ବେଶ୍ ଏନ୍ଜୟ କରନ୍ତି ଟିମ୍ ଇଣ୍ଡିଆର ବଡ଼ ଫ୍ୟାନ୍ ଆଜାନ୍ ଇଣ୍ଡିଆନ୍ ଆମେ ସମସ୍ତେ ଟିମ୍ ଇଣ୍ଡିଆର ଫ୍ୟାନ୍ ତେଣୁ ଆଜିର ମ୍ୟାଚ୍ ତ ଆହୁରି ମାନେ ସମସ୍ତଙ୍କୁ ଏତେ ଖୁସି କରିଦେଇଛି ଦିବାଳୀରେ କ'ଣ ମିଠା ଖାଇଥିଲେ କ'ଣ ବାଣ ଫୁଟେଇଥିଲେ ଆଜି ସବୁ କହିଲେ ଆଜି ହେବ ରିଅଲ୍ ଦିବାଳୀ ଆଶିଷ କ'ଣ କହିବ ମ୍ୟାଚ୍କୁ ନେଇ ଦିବାଳୀରେ ଗୋଟେ ଗିଫ୍ଟ ଦେଇଥିଲେ 49 କରି ଆଜି 50 ସେଞ୍ଚୁରୀ ମାରିକି ସଚିନଙ୍କ ରେକର୍ଡ଼କୁ କ୍ରସ୍ କରିନି ତାଙ୍କରି ସାମ୍ନାରେ ତାଙ୍କରି ଗ୍ରାଉଣ୍ଡରେ ସେଇଟା ବହୁତ ଭଲ ମାନେ ଲାଗିଲା ବଢ଼ିଆ ଲାଗିଲା ଆଉ ଫାଷ୍ଟରୁ ରୋହିତ ଶର୍ମାଙ୍କ ଇନିଂସ ବହୁତ ବଢ଼ିଆ ଥିଲା ଷ୍ଟାର୍ଟିଂରୁ ଗିଲ୍ ବି ବଢ଼ିଆ ଖେଳି ଏଗ୍ରେସନ୍ରେ ମ୍ୟାଚ୍ ଖେଳିଥିଲେ କଣ୍ଟିନ୍ୟୁ ଚାଲିଥିଲା ଭଲ କିନ୍ତୁ ରିଟାୟାର୍ଡ଼ ହୋଇକି ପଳେଇଲା ତାପରେ ଶ୍ରେୟାସ ଆସିଲେ ସିଏ ବି ବହୁତ ବଢ଼ିଆ ଖେଳିଲେ ସେଞ୍ଚୁରୀ ମାରିଲେ ମାନେ ଟିମ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଟପ୍ ଅର୍ଡ଼ର୍ ମିଡିଲ୍ ଅର୍ଡ଼ର୍ ସମସ୍ତଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଆଉ ବର୍ତ୍ତମାନ ଆମର ବୋଲିଂ ଟାଇମ୍ ଆସିଯିବ କିଛି ସମୟ ପରେ ତାକୁ ଅପେକ୍ଷା ଯେମିତି ବୁମ୍ରା ସାମି ସିରାଜ କେମିତି ବେଟର୍ ପରଫର୍ମାନ୍ସ କରି ଆମେ ଆଜି ସେମିଫାଇନାଲ୍ରୁ ଫାଇନାଲ୍କୁ ଯିବା ମ୍ୟାଚ୍ ଆଜିର ବହୁତ ହି ବଢ଼ିଆ ଥିଲା ମାନେ ଆମେ କାମ ବି ଚାଲିଛି କିନ୍ତୁ ମାନେ ଆଟେନସନ୍ ପୁରା ମ୍ୟାଚ୍ ଉପରେ ଅଛି ବିଶେଷ କରି ଲାଷ୍ଟ ଓଭର୍ରେ ବହୁତ ବଢ଼ିଆ ଖେଳିଲେ ଆଉ ବିଶେଷ କରି ଶ୍ରେୟସ ସାୟର ଭାଇ ଯେଉଁ 6 ମାରୁଛନ୍ତି ମାନେ ସବୁଠୁ ବେଶୀ ସିକ୍ସ ବୋଧେ ସିଏ ଭାଇ କ'ଣ ମାରୁଛନ୍ତି ମାନେ ସିଏ ବି ଗୋଟେ ଅଲଗା ପ୍ରକାର ଫର୍ମରେ ଥିଲେ ମାନେ ମୁଁ ତ କହିବି ଏବେ ନ୍ୟୁଜିଲାଣ୍ଡ ଟିମ୍ ଭାବୁଥିବ ମାନେ ଗୋଟେ ଯେଉଁ ଡାଇଲଗ୍ ଥିଲା କହିତ ନ୍ୟୁଜିଲାଣ୍ଡ ଟିମ୍ ବି ଲାଇକ୍ ଆଜ୍ ବହୁତ ମାରା ଧାଗା ଖୋଲ ଦିଆ ବିଲକୁଲ ତ ଭାବୁଛି ବୋଲିଂ ବି ଆମର ତ ବହୁତ ବଢ଼ିଆ ଅଛି ସବୁଠୁ ମାନେ ଏକ ସେ ବଟକର ଏକ ଅଛନ୍ତି ବୋଲର ତ ବୋଲିଂ ବି ବହୁତ ସଲିଡ୍ ହେବ ଆଉ ଆଜି ଫାଇନାଲ୍ ମାନେ ବଦଲା ନିଆ ହେବ ନ୍ୟୁଜିଲାଣ୍ଡରେ ମ୍ୟାଚ୍ ପୁରା ଆଜି ମାନେ ଟୋଟାଲ୍ ଏଣ୍ଟରଟେନମେଣ୍ଟ ଗୋଟେ ବି ସେକେଣ୍ଡ ନାହିଁ ଯେ ବୋର୍ ହେଇଥିବ ଯିଏ 50 ଓଭର ବି ଦେଖିଥିବ ପୁରା ମାନେ ପଇସା ବସୁଲ ଆଜିବ ଯେଉଁମାନେ ଦେଖିଛନ୍ତି ସେମାନଙ୍କର ପେସା ବସିଲ ଯାହା କହିଛନ୍ତି ସତ୍ୟରେ ଆଜିର ମ୍ୟାଚ୍ ଥିଲା ବେଶ୍ ତଗଡ଼ା ଥିଲା କିଶୋର ରହିଛନ୍ତି କିଶୋର କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ ଆମ ସାଥିରେ ଟିକେ ସେୟାର କର ଆଜିର ମ୍ୟାଚ୍ କେମିତି ଥିଲା ମଜାଦା ସାନ୍ଦା ଜାନ୍ଦାର କ'ଣ ଥିଲା ଆଜି ଦିଦି ମୁଁ ଆଜି ଗୋଟେ ଛୋଟ କଥାଟି କହିବି ଯେ ଏତେ ବଡ଼ ଷ୍ଟାଡିୟମରେ ସାରା ବିଶ୍ୱ ଯେତେବେଳେ ନଜର ରଖିଥିଲା ବେଳେ ବିରାଟ କୋହଲି ଶତକ ମାନେ 50ତମ ଶତକ କଲାପରେ ସେ ଯେଉଁ ଟାଇପ୍ର ମାନେ ନିଜ ମାନେ ଗ୍ରାଟିଚ୍ୟୁଡ଼୍ ଦେଖାଇଲେ ଯେ ବର୍ତ୍ତମାନ ସଚିନ ତେନ୍ଦୁଲକର ସେ ଏତେ ବଡ଼ ଖେଳାଳି ହେଇକି ବି ସେ ତାଙ୍କ ରେକର୍ଡ଼ ଭାଙ୍ଗିକି ବି ତଥାପି ତାଙ୍କୁ ଯେଉଁ ସମ୍ମାନର ସହିତ ପଡ଼ିଆ ମଝିରେ ସେଇଟା ମୋତେ ଆଜି ସବୁଠୁ ବହୁତ ବଢ଼ିଆ ଲାଗିଲା ସେଥିପାଇଁ ତ ସେ ବିରାଟ କୋହଲି ସେଇଟା ତ ସତ କଥା ଆଉ ଦ୍ୱିତୀୟ କଥା ମୁଁ ଆଉ ଗୋଟେ କଥା କହିବି ଯେ ଆଜି ଶ୍ରେୟା ସାୟରଙ୍କୁ କେହି ମାନେ କେହି ତାଙ୍କ ଫ୍ରଣ୍ଟକୁ ଆଣୁନାହାନ୍ତି କିନ୍ତୁ ସିଏ ଆଜି ଯାହା ଦେଇଛନ୍ତି ସବୁଠୁ ବହୁତ ବଡ଼ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆଜି ଇଣ୍ଡିଆ ପାଇଁ ପ୍ରୁଫ୍ କରିଦେଲେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।